ଏଇଠି ମୁଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟରେ ଏଇଠି ଆସିଥିଲି କ୍ୟାମ୍ପରେ। ଏ ସମସ୍ତ ଲୋକମାନଙ୍କୁ ତାଙ୍କର ବେସିକ୍ ଟ୍ରିଟମେଣ୍ଟ ପୁରା ସୁବିଧା ପ୍ରୋଭାଇଡ଼ କରାହେଇଛି। ତାଙ୍କର ଓପିଡ଼ି ଦେଖିଯାଉଛି। ଏଇଠି ସମସ୍ତ ମେଡ଼ିସିନ ଡକ୍ଟର ଅଛନ୍ତି, ସ୍କିନ୍ ଡକ୍ଟର ଅଛନ୍ତି, ଅର୍ଥୋପେଡ଼ିକ୍ସ ଡକ୍ଟର ଅଛନ୍ତି, ସମସ୍ତଙ୍କୁ ଦେଖାଯାଉଛି ଏଠି ସବୁ। ଆମ ଗ୍ରାମ ପଞ୍ଚାୟତରେ ବିକାଶ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ହୋଇଥିବା ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିରକୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ମୁଁ ଏହାର ଅଧ୍ୟକ୍ଷା ମୁଦୁଳା ଠାକୁର ପ୍ରଧାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ହେଉଥିବାରୁ ବସୀ ପଞ୍ଚାୟତରେ ମୁଁ ବହୁତ ଖୁସି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ବହୁତ କୃତଜ୍ଞତା ଜଣାଉଛି। ଏଇଭଳିଆ କାର୍ଯ୍ୟକ୍ରମ ଯଦି 2-3 ମାସରେ ଥରେ ଥରେ ହେବ, ଗାଁର ବହୁତ ଉନ୍ନତି ହେବ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ଆମ ପଞ୍ଚାୟତ ଏହି ସ୍ୱାସ୍ଥ୍ୟ ଶିବିରରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଛନ୍ତି ଏବଂ ମେଡ଼ିସିନ୍ ନେଇଛନ୍ତି। ଆମ ପାଖାପାଖି କୌଣସି ସୁବିଧା ନଥିବ, ମେଡ଼ିକାଲ ସୁବିଧା ନଥିବାରୁ ଡାକ୍ତର ଅଭାବରୁ ଲୋକ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଯଦି ପ୍ରତି 2-3 ମାସରେ ଥରେ ଥରେ ହେବ ମୁଁ ଶୁଣିବାକୁ ପାଇଲି ବସୋଇ ଗ୍ରାମ ପଞ୍ଚାୟତରେ ଫାଉଣ୍ଡେସନ ତରଫରୁ ଆଜି ମାଗଣା ଚିକିତ୍ସା ଶିବିର ଆୟୋଜନ ହୋଇଛି। ସେଠି ଡାକ୍ତରମାନେ ଆସିକରି ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ମାଗଣା ଔଷଧ ବିତରଣ କରୁଛନ୍ତି। ଯଦି ଏଇଭଳିଆ ଆମ ଗାଁ ଗହଳିରେ ଡାକ୍ତରମାନେ ଆସିକରି ରୋଗୀମାନଙ୍କର ସେବା କରନ୍ତେ, ପ୍ରତି 2-4 ମାସରେ ଥରେ ଲେଖାଏଁ କରନ୍ତେ, ତାହେଲେ ସବୁ ପ୍ରଜାମାନେ ସୁସ୍ଥ ରହନ୍ତେ। ତେଣୁ ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ହେଉଥିବାରୁ ତାଙ୍କୁ ଧନ୍ୟବାଦ ଦେଉଅଛୁ। ଆଉ ଏଭଳିଆ ଯଦି କାର୍ଯ୍ୟକ୍ରମ ହୁଏ, ତାହେଲେ ଆଗାମୀ ଭବିଷ୍ୟତରେ ପ୍ରଜାମାନେ ସୁଖ ଏବଂ ଶାନ୍ତିରେ ରହିପାରିବେ।